ମାନକୁ ବଢ଼ାଇବା ପାଇଁ 5G ବିଭାଗକୁ ଆମେ ତାରିଫ କରିବୁ, କିନ୍ତୁ ବାହାରକୁ ଚାକଚକ୍ୟ କରି ଭିତରେ ଆବଶ୍ୟକୀୟ ଜିନିଷ ଯୋଗାଇ ନଦେଲେ ବାସ୍ତବିକ ଶିକ୍ଷାର ମୂଲ୍ୟାଙ୍କନ କମିଯାଉଛି। ମୁଣ୍ଡ ଉପରେ ବିପଦ, ଅସୁରକ୍ଷିତ ଛାତ ଓ କାନ୍ଥ, କେତେବେଳେ ବି ଭୁଶୁଡ଼ି ପଡ଼ିବା ଆଶଙ୍କା ଥିବାବେଳେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ମାତ୍ର ବର୍ଷେ ପୂର୍ବରୁ 5G ସ୍କୁଲ ରୂପାନ୍ତର ଯୋଜନାରେ କିଶୋରନଗର ତହସିଲ ଅନ୍ତର୍ଗତ ବୋଧପୁର ପଞ୍ଚାୟତର ନାନପୁରରେ ସାଧୁଚରଣ ବିଦ୍ୟାପୀଠରେ ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ବିକାଶ ନାମରେ କେବଳ ସ୍କୁଲ କାନ୍ଥରେ ରଙ୍ଗ ଲଗାଇ ଟଙ୍କା ହଡପ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଟା ଆଜବେଷ୍ଟ ତଳେ ବର୍ଷାରେ ଭିଜି ପ୍ରାର୍ଥନା କରିବା ସହିତ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଏହା ସହିତ ପ୍ରଧାନ ଶିକ୍ଷକ ଓ କ୍ଲର୍କ ପଦବୀ ମଧ୍ୟ ଖାଲି ପଡ଼ିଛି। କଟକ ଜିଲ୍ଲାର ସର୍ବପୁରାତନ ବିଦ୍ୟାପୀଠରେ ଏ ପରିସ୍ଥିତିକୁ ନେଇ ଅଭିଭାବକଙ୍କଠାରୁ ଆରମ୍ଭ କରି ପୁରାତନ ଛାତ୍ରଙ୍କ ମନରେ ତେଜୁଛି ଅସନ୍ତୋଷ। ଏଇଟା ତ ସତ କଥା, ବର୍ତ୍ତମାନ ଆମର ଏଇଟା ଗୋଟେ କମ୍ପୋଜିଟ୍ ସ୍କୁଲ, 1-10 ଅଛି। 5Tରେ ବି ଆମ ସ୍କୁଲ ପରିବର୍ତ୍ତନ କରାଯାଇଛି ସେକେଣ୍ଡ ଫେଜ୍ରେ, କିନ୍ତୁ ଦୁଃଖର ବିଷୟ ସେଇ ଏଲିମେଣ୍ଟାରୀ ଟିଚର୍ କେହି ନାହାନ୍ତି। 1-5 ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବା ପାଇଁ କୌଣସି ଟିଚର୍ ନାହାନ୍ତି। ଆମେ ଯେତିକି ଅଛୁ ବର୍ତ୍ତମାନ 11 ଜଣ ଅଛୁ, TI 2 ଜଣ, TG ଅଛନ୍ତି, ଆମେ ମିଶିକି ସବୁ କ୍ଲାସ୍କୁ ଆଡ଼ଜଷ୍ଟ କରୁଛୁ। କ୍ଲର୍କ ବି ନାହାନ୍ତି, ତେଣୁ ଯାହା ଅଫିସର କାମ ଆସିଲା, ଡାଟା ଏଣ୍ଟ୍ରି, ଯାହା ବି ଆମେ ସବୁ ମିଶିକି କରୁଛୁ। ଟିକିଏ ପ୍ରେସର୍ ରହୁଛି ଆଉ, କ୍ଲାସ୍ ବି କରୁଛୁ, କ୍ଲରିକାଲ୍ କାମ ବି କରୁଛୁ, ତା'ପରେ ବହୁତ ଦିନ ହେଲା ପ୍ରଧାନ ଶିକ୍ଷକ ବି ନାହାନ୍ତି। ଅସୁବିଧା ଟିକିଏ ହେଉଛି, କିନ୍ତୁ ତା ଭିତରେ ଚାଲିଛି କାମ। ନାଇଁ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର୍ରେ ଆମର ଯାହା 5Tରେ ଯେତେ କାମ ଆସିଥିଲା, ସିଏ ତାଙ୍କର ଲେବୁଲେ ତାଙ୍କ କଣ୍ଟ୍ରାକ୍ଟର ହିସାବରେ ଯାହା କାମ କରିଛନ୍ତି, ଆଉ କିଛି ପୁରୁଣା ଘର ଥିଲା ଆଜବେଷ୍ଟସ୍ ଘର, ସେଠି ପାଣି ବି ଗଳୁଛି, ଆଉ ଏବେ ଏଇ ଯେଉଁ ଗତଥର ପବନ ଜୋରରେ ହେଇଥିଲା ଆଜବେଷ୍ଟସ୍ କିଛି ଉଡ଼ିଯାଇଛି। ଏ ବିଷୟରେ ଆମେ ସରପଞ୍ଚଙ୍କୁ ବି ଅବଗତ କରାଇଥିଲୁ, ଆମର SMC ଭିତରେ ଆଲୋଚନା ବି ହେଇଥିଲା ତା ବିଷୟରେ କିଛି ଷ୍ଟେପ୍ ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେପଟୁ କିଛି ପଦକ୍ଷେପ ନିଆଯାଇ ନାହିଁ। ସାର୍ ହେଲେ ଅସୁବିଧା ହେଉଛି, ପାଣି ପଡ଼ୁଛି ମୁଣ୍ଡ ଉପରେ, ଗୋଡ଼ ଖସି ଯାଉଛି ବେଳେବେଳେ ସେ ପାଣି ଯେଉଁ ପଡ଼ୁଛି, ତା'ପରେ ସବୁ ଅସନା ସବୁ ବାଲି ଫାଲି ସବୁ ଜମି ଯାଉଛି, ଏମିତି ସବୁ ହେଉଛି। କଟକ ଚାମ୍ବର ଅଫ୍ କମର୍ସ, ଉତ୍କଳ ଚାମ୍ବର ଅଫ୍ କମର୍ସ, କଳିଙ୍ଗ ଟ୍ୟୁବ୍ସ ଲିମିଟେଡ୍ର ପୂର୍ବତନ ଆବାହକ ସ୍ୱର୍ଗତ ବଂଶୀଧର ମହାନ୍ତି 1951 ମସିହାରେ ସାଧୁଚରଣ ବିଦ୍ୟାପୀଠ ପ୍ରତିଷ୍ଠା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ପୂର୍ବ ଗୌରବ ସହିତ ଅସ୍ତିତ୍ୱ ହରାଇବାକୁ ବସିଲାଣି ପୁରାତନ ବିଦ୍ୟାପୀଠ। ବିଦ୍ୟାଳୟରେ ଲାଗି ରହିଥିବା ଅବ୍ୟବସ୍ଥାର ସମାଧାନ ସହିତ ଶିକ୍ଷକ ପଦବୀ ପୂରଣ ଓ ନୂତନ ଗୃହ ନିର୍ମାଣ ଦାବି କରିଛନ୍ତି ଅଭିଭାବକ। ଭିତ୍ତିଭୂମିକୁ ଗୁରୁତ୍ୱ ନ ଦେଇ 5G ଅଧୀନରେ ହେଉଥିବା ସ୍କୁଲ ରୂପାନ୍ତରୀକରଣକୁ ନାପସନ୍ଦ କରିଛନ୍ତି ଅଞ୍ଚଳବାସୀ। ଆମ ପିଲାକୁ କ'ଣ ଆମ ଘରେ ଖାଇବାକୁ ଦେଉନୁ? ଅଣ୍ଡା ଖାଇବା ପାଇଁ କି ପଠାଉଛୁ ସେଠିକି? ପିଲାର ପାଠ ନାହିଁ, କ୍ଲାସ୍ରେ ଟିଚର୍ ନାହାନ୍ତି, ଘରେ 5G ମ୍ୟାନ୍ ସେଠି କଲର୍ ମାରିକି ଭଙ୍ଗା ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମୋ ପିଲାର ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଆମେ ଦାବି କରୁଛୁ ଘରେ ରଙ୍ଗ ନ ମାରନ୍ତୁ, କିନ୍ତୁ ଶିକ୍ଷକ କ୍ଲାସ୍କୁ ଦିଅନ୍ତୁ। କାହିଁକିନା ଯଦି ଆପଣ ଦେଖିବେ ବର୍ତ୍ତମାନ ଆମର ଏ ସ୍କୁଲ୍ରେ ପିଲା ସଂଖ୍ୟା ବେଳକୁ ବେଳ କମି କମି ଯାଉଛି, କାହିଁକିନା ଭଲ ସାଇନ୍ସ ଟିଚର୍ଟିଏ ନାହାନ୍ତି, ଆଉ ଇନସଫିସିଏଣ୍ଟ ଷ୍ଟାଫ୍ ରହୁଛନ୍ତି, କ୍ଲରିକାଲ୍ ଷ୍ଟାଫ୍ ନାହାନ୍ତି, ଯେତେ ହେଡ଼ମାଷ୍ଟର ଗୋଟେ ଭଲ ହେଡ଼ମାଷ୍ଟର OES ଆଜି ପର୍ଯ୍ୟନ୍ତ ପୋଷ୍ଟିଂ କରୁନାହାନ୍ତି। ବାରମ୍ବାର ଏ ବିଷୟରେ ସରକାରଙ୍କୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କଲାପରେ, ନିଜର ଡିମାଣ୍ଡ ଦେଲା ପରେ ବି ଆଜି ଗଣଶିକ୍ଷା ବିଭାଗର ନିଦ ଭାଙ୍ଗୁନି। ତେଣୁ ନିଶ୍ଚିତ ଭାବରେ ଆମେ 5G ବିଭାଗ, 5G ସଚିବଙ୍କୁ, ତା ସହିତ ଏଇ ଯେଉଁ ସମ୍ପର୍କୀୟ ବିଭାଗକୁ 5G କେତେବେଳେ ସଦୁଦି ଉଦୟ ହେଉଛି ଯେ ସ୍କୁଲକୁ ରୂପାନ୍ତରୀକରଣ ନାମରେ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକିନି ଶିକ୍ଷକ ନ ଦେଇକିନି ନିଜ କର୍ମୀଙ୍କ ଜରିଆରେ କାର୍ଯ୍ୟ କରି ଯେଉଁ ହରିଲୁଟି ହେଇଛି ତା ଉପରେ ତଦନ୍ତ କରୁଛି ନା ନାହିଁ, ନା ସ୍କୁଲର ପୂର୍ବ ଗୌରବ ଫେରୁଛି ନା ନାହିଁ, ଏହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।